ନୂଆପଡ଼ା ଜିଲ୍ଲାର ପିଛା ଛାଡ଼ୁନି ଚାଷୀଙ୍କ ଦୁଃଖ। କେବେ ଟୋକନ ସମସ୍ୟା ତ କେବେ କଟନି ଛଟନି ଯୋଗୁଁ ମଣ୍ଡିରୁ ଉଠି ପାରୁନି ଧାନ। ଜିଲ୍ଲାର ବିଭିନ୍ନ ମଣ୍ଡିରେ କଟନି ଛଟନି କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ମିଲର୍ସ ଓ ଯୋଗାଣ ବିଭାଗର ମଦଚନ୍ଦ୍ରିକା ଯୋଗୁଁ ଚାଷୀଙ୍କ ଧାନ ଉଠି ପାରୁନି। ସମରସିଂ ମଣ୍ଡିରେ ପ୍ରାୟ 1000 ପ୍ୟାକେଟ ଧାନ ତିନି ଦିନ ହେଲା ପଡ଼ି ରହିଛି। କ୍ୱିଣ୍ଟାଲ ପିଛା 4-5 କେଜି କଟନି ଛଟନି କରୁଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜ୍ଞା, ଆମେ ଯେନ୍ଟା ଚାଷ କରୁଛୁ, ଚାଷବାସ କରିକିରି ଦେନ୍ ପରିଶ୍ରମ କରୁଛୁ, ସେଟା ମଣ୍ଡିକେ ଉଚିତ ଦାମ ପାଇମୁ ବୋଲିକରି ଆମେ ଆଣିଛୁ ଧାନ ବିକିବାର ଲାଗି। ସେନ ସେ ମିଲ୍ ବାଲେ ଆସୁଛନ୍, ଆଉ ସେନ କଟିଂ ଫଟିଂ କରିଦେଉଛନ୍, ଯେ ଆମର ଟିକେ ବହୁତ ଅସୁବିଧା ହେଇଯାଉଛି। ମାନେ ସେମାନେ ନେଇ ତମର ପୋଲ ଅଛେ, ବଦ୍ରା ଅଛେ, 3 କେଜି ଲେଖା ଏଖା କଟିଂ ହେବା ବୋଲିକରି ସେ ମୁନ୍ସି ମାନେ କହିକରି ଯାଉଛନ୍। ଦୁଇ ଦିନ ହେଲା ଆମର ଧାନ ଉଠବାର ନି କିଛି ନି। ଆମେ ଦେଖନ୍, ରାତିରେ ଏତେ ଥଣ୍ଡାରେ ଆଜି ଧାନ ଯୋଗୀ ଧାନ ଯେନ୍ ପାଖେ ଆମେ ଗଦିଛୁଁ ସେ ପାଖେ ଏକା ଶୋଉଛୁଁ, ଆଉ ମିଲର ଆମର ଧାନ ନେବାର ନି। ସେ କହୁଛେ ତମର ଧାନ 3 କେଜି କାଟିଲେ ଯାଇକରି ନେମି, ନିହିଲେ ନେଇ ନେଇ ବୋଲି କହୁଛେ। ତ ସରକାର କହୁଛେ ଆମକେ ଭଲ ରେଟ୍ରେ ବିକ୍ବାର୍ ଲାଗି ଯେନ୍ ମଣ୍ଡି ଖୁଲିଛେ, ଆମେ ସେ ହିସାବତେ ଆମେ ଦେଖନ୍ ବିକ୍ବାର୍ ଲାଗି ଆନିଛୁଁ। ମାନେ ଆମେ ଆଉ ରେଟ୍ କେ ନ ପାଇପାର୍ମା ଆଜ୍ଞା। ଆମେ ଆମର ଦାବି ଆମକୁ ଭଲ ରେଟ୍ ହିସାବତେ ଆମକେ ଭଲ ରେଟ୍ ମିଲୁ, ଆଉ ଆମେ ଭଲ ରେଟ୍ ହିସାବତେ ବିକ୍ମା। ଆମର ଧାନକେ ବିନା କଟିଂତି ଆମେ କେନ୍ତା କରି ଉଠ୍ବା, ଏଇଟା ହିଁ ଆମର ଚାଷୀମାନଙ୍କର ଦାବି। ଏଇଟା ମୁଇଁ ଯେତେବେଳେ ଗାଡ଼ି ଭଡ଼ା କରିକି ଧାନକେ ଆଣିଲି ମଣ୍ଡିରେ ପକାଲି, ସେ ଗାଡ଼ି ଭଡ଼ା ପଇସା ବି ନି ଦେବାର। ଧାନ ଯେତେବେଳେ ଟ୍ରାକ୍ଟରରେ ମଡ଼ାଲି ଦୁହାରାଲି, ଧାରୁ ଧାନ କ୍ଷେତରୁ ବନ୍ୟାର ଲଗାଲି, ସେ ପଇସା ବି ଦେଇନି ପାର୍ବାର। କେନୁ ସେ ପଇସା ଦେମି ମୁଇଁ? ତ ଧାନ ନି ବିକିଲେ କେନୁ ଆଣିକିରି ଦେମି ପଇସା? ଯଦି ବି ଗୋଟେ ଲୋକ ଲାଗ କରିବି, ଲାଗ କରିମି, ସେ ଧାନ ବିକ୍ମି, ବ୍ୟାଜ ଦେମି ବେଲେ ସେ ମୋର ପେଟ କେନୁ ଚଲାମି ମୁଇଁ? ମୋର କୁଟୁମ୍ବ କେନ୍ ବାଟୁ ପୋଷମି ମୁଇଁ? ମୋର ଦାବିଟା ଏଇଟା, ଆମର ହକ୍ ଆମକେ ମିଲୁ, ଆମର ଧାନ ବିକ୍ରି ହଉ, ବିନା କଟିଂରେ ଆମର ଧାନ ବିକ୍ରି ହଉ। ଚଳିତ ବର୍ଷ ଜିଲ୍ଲାରେ ବିଧିବଦ୍ଧ ଭାବରେ ଚାଲୁ ହୋଇଛି ମଣ୍ଡି, କିନ୍ତୁ ଠିକ୍ ସମୟରେ ଧାନ ଉଠିପାରୁନଥିବାରୁ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି ଚାଷୀକୁଳ। ଚଳିତ ବର୍ଷ ଜିଲ୍ଲାରେ 2020-21 ଖରିଫ ଫସଲ ପାଇଁ ଜିଲ୍ଲାକୁ 8,73,529.41 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। 26 ପେକ୍ସ ଓ 22 ଏସ୍ଏଚ୍ଜି ଗ୍ରୁପ୍ ଥିବାବେଳେ 78 ମଣ୍ଡିରେ ଧାନ କ୍ରୟ କରାଯିବ। ଚଳିତ ବର୍ଷ ପେକ୍ସରେ 28,209 ଜଣ ଚାଷୀ ପଞ୍ଜୀକୃତ କରିଥିବାବେଳେ 21 ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କରେ 5,532 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଜିଲ୍ଲାରେ ଚଳିତ ବର୍ଷ ମୋଟ 33,741 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାରେ ଅସାଧୁ ବ୍ୟବସାୟୀ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଧାନ ଆଣି ଜିଲ୍ଲାରେ ଧାନ ସଂଗ୍ରହ କେନ୍ଦ୍ରରେ ଯେପରି ବିକ୍ରି ନ କରନ୍ତି, ସେଥିପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ 3 ସ୍କ୍ୱାଡ୍ ଗଠନ କରାଯାଇଥିବା ସୂଚନା ଦେଇଛି ଯୋଗାଣ ବିଭାଗ। ବର୍ତ୍ତମାନ ମିଲର୍ସମାନଙ୍କ ରାଜୁତି ଚାଲୁଥିବାରୁ ଠିକ୍ ସମୟରେ ଉଠିପାରୁନି ଧାନ। ଅନ୍ୟପଟେ କଟନି ଛଟନି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଜିଲ୍ଲାରେ ସବୁକିଛି ଠିକ୍ ଚାଲିଥିବା ସେ କହିଛନ୍ତି। ଅନ୍ୟପଟେ ଚାଷୀଙ୍କର କଷ୍ଟ ଉପାର୍ଜିତ ଧାନକୁ ନ ଉଠାଇଲେ ଆନ୍ଦୋଳନର ଚେତାବନୀ ଦେଇଛି ଗରିବ ସେନା ସଂଗଠନ। ବର୍ତ୍ତମାନ ଲକ୍ଷ୍ନା ପ୍ୟାକ୍ସ ଅନ୍ତର୍ଗତ ଆମର ସମରସିଂହୀ ମଣ୍ଡିରେ ପ୍ରାୟ 2 ଦିନ ହେଇଗଲା, ପ୍ରାୟ ହଜାରେ ପ୍ୟାକେଟ ଧାନ ବସ୍ତା ପଡ଼ି ରହିଛି। ଚାଷୀମାନେ ଶୀତରେ କାକରରେ ଶୋଇ ରହୁଛନ୍ତି। ଦୁଃଖଦାୟକ ବିଷୟ, ପ୍ରଶାସନ ଆଜି ପର୍ଯ୍ୟନ୍ତ ଆସିକି ତାଙ୍କର ଧାନକୁ ଉଠାଇଲା ନାହିଁ କି ତାଙ୍କ ସହିତ କୌଣସି ଆଲୋଚନା କଲା ନାହିଁ। ତେଣୁକରି ସେମାନେ ଆଜି ଧାରଣାରେ ବସିଛନ୍ତି। ଯଦି ବିନା କଟି ଛଟନିରେ ତାଙ୍କର ଧାନ ନ ଉଠିଛି, ତାହେଲେ ଆସନ୍ତା ଦିନରେ ପ୍ରତ୍ୟେକ ମଣ୍ଡିରୁ ଚାଷୀମାନଙ୍କୁ ନେଇକି ସିଓସ ଅଫିସ୍ ଏବଂ ଜିଲ୍ଲାପାଳ ଅଫିସ୍ରେ ସବୁ ଧାନ ବସ୍ତାକୁ ଗଦେଇ ଦିଆଯିବ ଏବଂ ଧାନର ମାନ ଦେଖିକି ସେମାନେ ବିନା କଟନି ଛଟନିରେ ସମସ୍ତ ଚାଷୀର ଧାନ ଉଠାଇବାକୁ ବାଧ୍ୟ ହେବେ। ନଚେତ ଏହି ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ, ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବୁ। ନାଇଁ ନାଇଁ, 2 କେଜି କଟନି ଛଟନି ସେମିତି କିଛି ନାହିଁ, ଆମର ଇନଷ୍ଟ୍ରକ୍ସନ୍ ସରକାର ତରଫରୁ ନାହିଁ କି ଆମର ପ୍ରଶାସନ ତରଫରୁ ନାହିଁ, କିନ୍ତୁ କଟନି ଛଟନିଟା ଯେଉଁଟା କହୁଛନ୍ତି ସେଇଟାକୁ ଇଏ ଯେଉଁ ସେମାନେ ଯେଉଁ ମିଡ଼ିଲ ମ୍ୟାନ୍ ମାନେ ରହୁଛନ୍ତି, ଏବେ ଯେଉଁଗୁଡ଼ା ଆମର ଏଠି ନୂଆପଡ଼ା ଜିଲ୍ଲାରେ 7 କେସ୍ କଲୁଣି, 36 ଯାଉଥିଲେ 7 କଲୁଣି, କଟନି ଛଟନିରେ କୌଣସି ପ୍ରକାର ବାଧା ବିଘ୍ନ ସୃଷ୍ଟି ଆସି ନାହିଁ। ନାଇଁ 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 ନାଇଁ, ତାଙ୍କର ଅଲରେଡ଼ି ମିଲର୍ମାନଙ୍କୁ କୁହାଲେଣି ଇଏ ବର୍ତ୍ତମାନ ଧାନ ଉଠିସାରିଲାଣି, ଆପଣ ବର୍ତ୍ତମାନ ଯାଇକି ଦେଖିପାରିବେ ଉଠିସାରିଲାଣି। ଯଦି ଠିକ୍ ସମୟରେ ପ୍ରଶାସନ ଗୁରୁତ୍ୱ ଦେଇ ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନକୁ ନ ଉଠାଏ, ତେବେ ଆଗାମୀ ଦିନରେ ଚାଷୀକୁଳ ଭାସିଯିବ, ଏହା ନିଃସନ୍ଦେହ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।